ମୁଁ ସୁବାସ କହୁଛି, ମୁଁ ବିବେକାନନ୍ଦ କହୁଛି, ମୁଁ ଅନିମା କହୁଛି, ମୁଁ ତପସ୍ୱିନୀ କହୁଛି। ତ ଆଜି ସକାଳୁ ଉଠିକି ମୁଁ ଯାଇଥିଲି ମାର୍କେଟ ବୋଇଲେ ମଧୁବନ, ତାକୁ ଛାଡିକି ଆମେ ଆଉ କୁଆଡେ ବି ଯିବୁ? ହଁ ଆଜ୍ଞା, ଆମ ସହ ଏ ଚୁଟକିରେ ବି ଯାଇଥିଲା। ଆମେ କୁଆଡେ ଯିବୁ ଆଉ ତାକୁ ନବୁନି, ସେଟା ତ ହେଇପାରିବନି। ତ ଏଠୁ ମୁଁ ମୋ କାମ ସାରିଲା ପରେ ମତେ ପୁଣି ବାହାରିକି ଯିବାର ଥିଲା ଏ ମହାରାଣୀଙ୍କ ଘରକୁ। ଆଉ ମୁଁ ଆସିକି ପହଞ୍ଚିଲା ପରେ ସେ ଲାଗି ଯାଇଥିଲେ ତାଙ୍କର ଅତିଥି ଚର୍ଚ୍ଚାରେ। ଆଉ ମତେ ତ ଏମିତିକା ଆଟେନସନ ବହୁତ ଭଲ ଲାଗେ। ଖାଇ ପିଇ ସାରିଲା ପରେ ଆମର ପ୍ଲାନିଂ ହେଲା ବୁକ୍ ଫେୟାର ମାନେ ପୁସ୍ତକ ମେଳା ଯିବା ପାଇଁ। କିଛି ଦିନ ତଳେ ହିଁ ମୁଁ ଜାଣିବାକୁ ପାଇଥିଲି କି ପାଖରେ ଗୋଟେ ବୁକ୍ ଫେୟାର ପଡିଛି। ତ ଆଜି ଆମେ ପ୍ଲାନିଂ କରିକି ଯାଇଥିଲୁ ସେଠିକି। ଆଉ ଏଠି ଏ ଦୋକାନରେ ଦେଖୁଥିଲୁ ଆମେ କିଛି ଜିନିଷ କଣ ନବୁ ବୋଲି। ତାପରେ ବୁଲି ବୁଲି ଆମେ ଆସିକି ପହଞ୍ଚିଥିଲୁ ଏଇ ଦୋକାନରେ, ଯୋଉଠିକି ଲାଗିଥିଲା ଏତେ ସୁନ୍ଦର ସୁନ୍ଦର ଚିତ୍ର। ଆଉ ଏଗୁଡାକ ହାତରେ ହିଁ ହେଇଛି, मतलब ଏସବୁକୁ ଦେଖିକି ବିଲକୁଲ ଫିଲ୍ ହିଁ ହଉନି ଏଗୁଡାକ ସତରେ ହାତରେ ହିଁ ବନା ଯାଇଛି ବୋଲି। ଆଉ ମେଳା ଗଲେ କିଛି ନ ଖାଇକି କେମିତି ଆସିବୁ? ପେଟ ବି ସେତେବେଳକୁ କହିଲାଣି ମା ମତେ କିଛି ଖଣ୍ଡେ ଦେ। ତ ଆମେ କଣ କଣ ଖାଇଲୁ ଆପଣ ତ ଦେଖୁଛନ୍ତି। ଆଉ ଏ ମିଠାଟା ମୋର ବହୁତ ପସନ୍ଦ। ତାପରେ ମୁଁ ଥକି ହାରିକି ପଳେଇ ଆସିଥିଲି ଘରକୁ। ଭିଡିଓ ଭଲ ଲାଗିଲେ ସବସ୍କ୍ରାଇବ କରନ୍ତୁ।